ଗଜପତି ଜିଲ୍ଲା ମୋହନା ବ୍ଲକରେ ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନ ପରିବାରର ଲୋକେ ପୁଣ୍ୟ ଶୁକ୍ରବାର ଦିନକୁ ଏକ ପବିତ୍ର ଦିବସ ରୂପେ ପାଳନ କରିଥାନ୍ତି। 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ମାତୃଗର୍ଭରେ ଜନ୍ମ ହୋଇଥିଲେ। ପୃଥିବୀବାସୀଙ୍କ ନିକଟରେ ପିତାଙ୍କ ନିୟମ ସଫଳ କରିବାକୁ ନିତ୍ୟାନ୍ତ ଆବଶ୍ୟକ ପଡ଼ୁଥିଲା। ଯୀଶୁଖ୍ରୀଷ୍ଟ ଜଣେ ନିଷ୍ପାପୀ ଧର୍ମପରାୟଣ ବ୍ୟକ୍ତି ଓ ବିଭିନ୍ନ ସମୟରେ ଆଚର୍ଯ୍ୟ ଧର୍ମକାମ କରୁଥିବାରୁ ତାଙ୍କୁ ବିରୋଧ କରି ହତ୍ୟା କରିବା ପାଇଁ କୃଷ ବହନ କରି କଲବରୀ ପାହାଡ଼ ଉପରକୁ କୁରୁଡ଼ା ଚାଟ ପ୍ରହାର କରି ଛଡ଼ାଇ ଦିଆଗଲା ଓ ଦ୍ୱିତୀୟ ଦିନରେ ସମାଧିସ୍ଥ କବରରେ ରଖାଯାଇଛି। ତୃତୀୟ ଦିନ ଅର୍ଥାତ୍ ରବିବାର ଦିନ ମଧ୍ୟ ରାତ୍ରି ସମୟରେ ଯୀଶୁ ପୁନରୁତ୍ଥିତ ହୋଇ ଗାଲିଲି ନଗରକୁ ଚାଲିଯାଇଥିଲେ। ଯୀଶୁଙ୍କର 12 ଜନଶିଷ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଅନେକ ଲୋକମାନଙ୍କ ନିକଟରେ ଖବର ପ୍ରସାରଣ କରିଥିଲେ। ଏହା ଖ୍ରୀଷ୍ଟୀୟ ଧର୍ମ ପୁସ୍ତକରେ ଲେଖାଯାଇଛି। ଏହି କାର୍ଯ୍ୟ ସ୍ମରଣ କରିବା ନିମନ୍ତେ ଚୁଡ଼ଙ୍ଗପୁର ଖ୍ରୀଷ୍ଟିଆନ ସାହିର ଗ୍ରାମବାସୀ ଅନ୍ତରବା ଧର୍ମସ୍ଥଳ ଫାଦରଙ୍କୁ ନିମନ୍ତ୍ରଣ କରି କୃଷ ପଥର କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।